ଶୁଳ୍କ ବନାମ ଭ୍ୟାଟ୍ କମାଇଲା କେନ୍ଦ୍ର, କେବେ କମାଇବ ରାଜ୍ୟ? ତୈଳ ଦର ଉପରେ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, କେନ୍ଦ୍ର ସରକାର ଦ୍ୱିତୀୟ ଥର ପାଇଁ କମାଇଲେ ଉତ୍ପାଦ ଶୁଳ୍କ। ଏଥିପାଇଁ 1,61,000 କୋଟି ଟଙ୍କାର କ୍ଷତି ସହିବ କେନ୍ଦ୍ର। ଭ୍ୟାଟ୍ କମାଇବାକୁ ରାଜ୍ୟମାନଙ୍କୁ ଅପିଲ ପରେ ବଢ଼ିଲା ରାଜନୀତି। କେନ୍ଦ୍ର ସରକାର 1,61,000 କୋଟିର କ୍ଷତିକୁ ଖାତିର ନକରି ପେଟ୍ରୋଲ ଉପରୁ 8 ଟଙ୍କା, ଡିଜେଲ ଉପରୁ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଫଳରେ ପେଟ୍ରୋଲ ଲିଟର ପିଛା 9.50 ଟଙ୍କା, ଡିଜେଲ 7 ଟଙ୍କା କମିଛି, ଯାହାକି ସାଧାରଣ ଲୋକଙ୍କ ଉପରୁ ତୈଳ ଦର ବୋଝ କିଛିଟା ହାଲୁକା କରିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି 130 କୋଟି ଭାରତୀୟଙ୍କୁ ଖୁସି କରିଥିବା ବେଳେ ରାଜ୍ୟ ବି ଅନୁରୂପ ଭାବେ କିଛି ଟଙ୍କା କମାଇବାକୁ ସାଧାରଣରେ ଦାବି ହୋଇଛି। ଭାରତ ସରକାରଙ୍କ ଯେଉଁ ନେଇଛି ନିଷ୍ପତ୍ତି, ୟାକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ସମ ପରିମାଣରେ ରାଜ୍ୟ ସରକାର ମଧ୍ୟ କମେଇବା ଦରକାର। କେନ୍ଦ୍ର ସରକାର ଯେଭଳି ଭାଟ କମେଇଲେ, ରାଜ୍ୟ ସରକାର ଭାଟ କମେଇଲେ ସାଧାରଣ ଲୋକ ଉପକୃତ ହୋଇପାରିବେ, ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଦରକାର। ମୋର ଯଦି ରାଜ୍ୟ ସରକାର ଯେମିତି ସେହି ତୁଳନାରେ ଯଦି ତାଙ୍କ ଭାଟଟା ଯେଉଁଟା ନେଉଛନ୍ତି, ସେମାନେ ସିଏ ଯଦି କିଛି କମେଇ ଦିଅନ୍ତେ ତା ଉପରୁ, ତାହେଲେ ଆହୁରି କିଛି ଦାମ କମିଯାଆନ୍ତା, ତାଦ୍ୱାରା କି ଖାଉଟି ଆହୁରି ଉପକୃତ ହୁଅନ୍ତେ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 8 ଟଙ୍କା, ଡିଜେଲ ଉପରୁ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଓଡ଼ିଶାରେ ବି ପେଟ୍ରୋଲ 9.50 ଟଙ୍କା ଓ ଡିଜେଲ 7 ଟଙ୍କା କମ୍ ହୋଇଛି, ଯାହାଦ୍ୱାରା ଭୁବନେଶ୍ୱରରେ ବର୍ତ୍ତମାନ ତେଲ ଦର ରହିଛି ପେଟ୍ରୋଲ ଲିଟର ପିଛା 103.19 ଟଙ୍କା ଏବଂ ଡିଜେଲ 94.76 ଟଙ୍କା। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା 103.28 ଟଙ୍କା ଓ ଡିଜେଲ 94.84 ଟଙ୍କା। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 103.78 ଟଙ୍କା ଓ ଡିଜେଲ 95.35 ଟଙ୍କା ଏବଂ ଜୟପୁରରେ ପେଟ୍ରୋଲ ଲିଟର ପିଛା 108.39 ଟଙ୍କା ଓ ଡିଜେଲ 69.89 ଟଙ୍କାରେ ପହଞ୍ଚିଛି। ନଜର ପକାନ୍ତୁ ବର୍ତ୍ତମାନ ଥିବା ଏହି ରେଟ୍ରୁ କେନ୍ଦ୍ର କେତେ ଉତ୍ପାଦ ଶୁଳ୍କ ନେଉଛି ଆଉ ରାଜ୍ୟ କେତେ ଭ୍ୟାଟ୍ ନେଉଛି। ଯେତିକି ଭ୍ୟାଟ୍ର ପରସେଣ୍ଟେଜ୍ ରହିଛି, ସେ ପରସେଣ୍ଟେଜ୍ କାୟମ ରହିଛି, ରାଜ୍ୟ ସରକାର ବିଚାର କରିବେ ନିଶ୍ଚିତ ମୁଁ ଭାବୁଛି। କାରଣ କେନ୍ଦ୍ର ସରକାର ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବରେ ଏହା ଉପରେ ବିଚାର କରିବେ। ସେପଟେ କେନ୍ଦ୍ର ସରକାର 2 ଥରରେ ମୋଟ ପେଟ୍ରୋଲ ଉପରୁ 13 ଟଙ୍କା ଓ ଡିଜେଲ ଉପରୁ 16 ଟଙ୍କା କମାଇବା ପରେ ରାଜ୍ୟ ଭ୍ୟାଟ୍ କମାଇବାକୁ ଅପିଲ କରିଛନ୍ତି ବିରୋଧୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିବା ବେଳେ ଦଳ ବି ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଭ୍ୟାଟ୍ କମାଇବାକୁ ଦାବି କରିଛି। ସେପରି କଂଗ୍ରେସ ବି କର୍ତ୍ତବ୍ୟ ଦୃଷ୍ଟିରୁ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ବୋଲି ଦାବି ରଖିଥିବା ବେଳେ ଶାସକ ଦଳ କହିଛି ରାଜ୍ୟ ସରକାର ସ୍ଥିତିକୁ ଅନୁଧ୍ୟାନ ଓ ବିଶ୍ଳେଷଣ କରିବା ପରେ ହିଁ କିଛି ନିଷ୍ପତ୍ତି ନେଇପାରିବେ। ଆମେ ଆଜି ଆହ୍ୱାନ କରୁଛୁ, ଯଦି କେନ୍ଦ୍ର ସରକାର ଆଜି ଯେଉଁ ଦର କମେଇଲେ, ରାଜ୍ୟ ସରକାର ମଧ୍ୟ ଆଗେଇ ଆସନ୍ତୁ ଏବଂ ସେ ଦାବି ଛାଡ଼ିକିରି ନିଜର ଯେଉଁ କର୍ତ୍ତବ୍ୟ ଅଛି ଆଜି ସମ ପରିମାଣରେ ରାଜ୍ୟ ସରକାର ଏହାକୁ କମାନ୍ତୁ। କେହି ଭାବିବା ଉଚିତ ନୁହେଁ ଯେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତବ୍ୟ ନାହିଁ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଉତ୍ତରଦାୟୀ। ରାଜ୍ୟ ସରକାର ଯେଉଁ ଟିକସ ପକାଉଛନ୍ତି, ମୁଁ ତ କହିବି GST ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ। ରାଜ୍ୟ ସରକାର ଏ ବିଷୟରେ ଷ୍ଟଡି କରିବେ, ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ ତାପରେ ମଧ୍ୟ ଗୋଟିଏ କିଛି ଡିସିସନ ନେବେ ବୋଲି ମୋର ଆଶା। 2021 ନଭେମ୍ବର 3 ତାରିଖରେ କେନ୍ଦ୍ର ସରକାର ତୈଳ ଦର ଉପରୁ ଉତ୍ପାଦ ଶୁଳ୍କ କମାଇଥିବା ବେଳେ ଆସାମ, ତ୍ରିପୁରା, ମଣିପୁର, କର୍ଣ୍ଣାଟକ, ଗୋଆ, ସିକିମ୍ ଓ ଉତ୍ତରପ୍ରଦେଶ ସରକାର ଉଭୟ ପେଟ୍ରୋଲ ଓ ଡିଜେଲ 7 ଟଙ୍କା ଲେଖାଏଁ ଭ୍ୟାଟ୍ ହ୍ରାସ କରିଥିଲେ, କିନ୍ତୁ ସେହି ସମୟରେ ଓଡ଼ିଶା ମାତ୍ର 3 ଟଙ୍କା ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରିଥିଲା। ସମ୍ବଲପୁରରୁ ମଳଭୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଅଭିନା ଆଦିତ୍ୟ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।